ଭାରତୀୟ ଜୀବନ ବୀମା ଜାତୀୟ ନିଗମ ଭଦ୍ରକ ଶାଖା ତରଫରୁ ଏକ ଘଣ୍ଟିଆ ଧର୍ମଘଟ ହୋଇଯାଇଛି। କେନ୍ଦ୍ର ବଜେଟରେ ଭାରତୀୟ ଜୀବନ ବୀମା ନିଗମର ଅଧିକାଂଶ ଷ୍ଟକ୍ ବଜାରରେ ବିକ୍ରି ପ୍ରସ୍ତାବକୁ ବିରୋଧ କରି ଧର୍ମଘଟ କରାଯାଇଥିଲା। ଭଦ୍ରକ ଶାଖାରେ ଥିବା ଚାରୋଟି ପ୍ରମୁଖ ଶ୍ରମିକ ସଂଗଠନ ତରଫରୁ ଧର୍ମଘଟ କରାଯାଇଥିଲା। ଏହି ଧର୍ମଘଟରେ କ୍ଲାସ୍ ୱାନ୍ ଅଫିସର, ଡେଭଲପମେଣ୍ଟ ଅଫିସର, କ୍ଲାସ୍ ଥ୍ରୀ କର୍ମଚାରୀମାନଙ୍କ ସଂଗଠନ ଓ ଅଭିକର୍ତ୍ତା ସଂଗଠନ LIAFI ମଧ୍ୟ ସାମିଲ ହୋଇଥିବା ବେଳେ ସମସ୍ତେ ଏକଜୁଟ ହୋଇ ସ୍ଲୋଗାନ ଦେଇଥିଲେ। LIC ଘରୋଇକରଣ ହେଲେ କୋଟି କୋଟି ବୀମା କର୍ମଚାରୀମାନଙ୍କର କଷ୍ଟର୍ଜିତ ପୁଞ୍ଜି ଅସୁରକ୍ଷିତ ହେବା ସଙ୍ଗେ ସଙ୍ଗେ LIC ଲାଭାଂଶ ରାଷ୍ଟ୍ରହିତରେ ନ ଲାଗି ପୁଞ୍ଜିପତି ଗୋଷ୍ଠୀ ବା ସେୟାର ହୋଲ୍ଡରମାନଙ୍କ ସ୍ୱାର୍ଥରେ ବିନିଯୋଗ ହେବ। ଦାସ ଭଦ୍ରକ LIC ର କର୍ମଚାରୀ ଏବଂ ମୋର ସବୁଠାରୁ ବଡ଼ ପରିଚୟ ହେଉଛି ମୁଁ ସର୍ବଭାରତୀୟ ବୀମା କର୍ମଚାରୀ ସଂଘର ଜଣେ ସୈନିକ। ଆଜି ଆମର ବଜେଟ୍ ସେସନରେ କେନ୍ଦ୍ର ସରକାର ଆମର LIC ର ଅଂଶଧନକୁ ଫଟକା ବଜାରରେ ବିନିଯୋଗ କରି ତା'ର ସେୟାର ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ତାହାର ଦୃଢ଼ ପ୍ରତିବାଦ କରିବା ପାଇଁ ଆଜି ଆମର ଶ୍ରେଣୀ ବର୍ଗ ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ସବୁ ଟ୍ରେଡ୍ ୟୁନିୟନ୍ କ୍ଲାସ୍ ୱାନ୍, କ୍ଲାସ୍ ଟୁ, କ୍ଲାସ୍ ଥ୍ରୀ, ଫୋର୍ ଏବଂ ସର୍ବଭାରତୀୟ ସ୍ତରରେ ଆମର ଅଭିକର୍ତ୍ତା ସଂଘ LIAFI ମଧ୍ୟ ଏହାକୁ ସମର୍ଥନ କରିଛି। ଏହାର ପ୍ରତିବାଦ କରିବା ପାଇଁ ଆମର ଆଜି ଏ ଯେଉଁ ଧର୍ମଘଟ, ଏ ମାତ୍ର ଆରମ୍ଭ ଏବଂ ଲୋକଙ୍କ ପାଖରେ ଏହାର ସତ୍ୟାସତ୍ୟ ଏବଂ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ମାତ୍ର 100 କୋଟି ଟଙ୍କା ଦେଇ 2018-19 2,618 କୋଟି ଟଙ୍କା ଲାଭାଂଶ ନେଇପାରିଲା ପରେ କ'ଣ ପାଇଁ, କାହା ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ LIC ର ସେୟାର ବଜାରକୁ ଆର ଅଂଶଧନକୁ ବିକ୍ରି କରିବେ ତା'ର ପ୍ରତିବାଦ। ସର୍ବୋପରି ଦେଶ ଏବଂ ଜାତିର ସମ୍ପତ୍ତିକୁ ବିଦେଶୀମାନଙ୍କୁ ନ ଦେବାର ଆମର ପ୍ରତିରୋଧ କରିବା ପାଇଁ ଆଜିର ଏହି ପ୍ରତୀକ ଧର୍ମଘଟ। ଧନ୍ୟବାଦ। LIC ଦେଶର ବିକାଶ ପାଇଁ ବିଭିନ୍ନ ପଞ୍ଚବାର୍ଷିକ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାର ସୁରକ୍ଷାରେ ବିଦ୍ୟୁତିକରଣ, ଜଳ, ରାସ୍ତା, ପରିବହନ ଇତ୍ୟାଦି କ୍ଷେତ୍ରରେ ଲକ୍ଷ ଲକ୍ଷ କୋଟି ଟଙ୍କା ବିନିଯୋଗ କରୁଛନ୍ତି। ତେଣୁ LIC ଘରୋଇକରଣ ହେଲେ ଏହିସବୁ ବ୍ୟାହତ ହେବା ସହ 11 ଲକ୍ଷ ଅଭିକର୍ତ୍ତା ବନ୍ଧୁ ବେକାର ହେବାର ଆଶଙ୍କା ରହିଛି। ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ଶାଖାର ସମସ୍ତ ଅଭିକର୍ତ୍ତା ଓ କର୍ମଚାରୀ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଏହି ଧର୍ମଘଟରେ ରାମେଶ୍ୱର ଟପ, ମନୋଜ ଜେନା, ନବକିଶୋର ବେହେରା, ଅଭିକର୍ତ୍ତା ଗୋବର୍ଦ୍ଧନ ପଣ୍ଡା ବକ୍ତବ୍ୟ ରଖିଥିବା ବେଳେ ବିନୟ କୁମାର ଦାସ ପରିଚାଳନା କରିଥିଲେ ଏବଂ ଏହି ଧର୍ମଘଟରେ ଶାଖାର ସମସ୍ତ କର୍ମକର୍ତ୍ତା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।